So hi friend, good morning. आज के new vlog डे, आउ समस्त पॉड देखते जीवो, वैसे तो डांस प्रोग्राम होते, सीरियस देखते जीवो, आउ देख डांस देखिए भाई एन्जॉय करिए ठीक है वो, सीरियस ना ब्लॉग रे, और तीसरे नंबर वो डांस लल, वैसे हाय टारे, बटे मजा है वाला हाने टाने टा कोई की, स्पोर्ट पड़िया को देखी, देखिए वाह स्पोर्ट देखिए वाने बट्टे के अंतर देखिवा देन पढ़े ऐसीवा हो फ्रेंड वीडियो रे जिधि नुआ चंती तबे लाइक कमेंट शेयर आउ सब्सक्राइब करिये भूलिवानी आउ शेयर करिये रेडी है जाचु हेलो कर दे ठीक है आउ आमे आमे रेडी है जाचु आमरो जीबू रास्ता रे वेट कर चंदे जीबा देन स्पोर्ट पढ़िया देखाबो जो तले अटेंड करियो न होले नाही आउ एंती पढ़े ऐसे डांस जा देखिबो आउ चल वीडियो काकु जीबा गोलावल कर वीडियो करी भी नहीं सेट जाके पौड़ी वाले जाके वीडियो करे चलो तने पौड़ी वाले देखा अरे अप्रैल जितने चिल्का व्यूर जितने अलग जिये बना चुकरा आने मिया तो शॉट पुट ये स्कूल रे पढ़ ची गुल्ड है प्रथम से रे पढ़ ची मैं कब आऊँ लेकिन जाऊँ ची फास्ट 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 प्राइस सेकंड ଆମେ ଗତକାଲି ଯେଉଁ ସ୍ପଟ ଯାଇଥିଲୁ ଭିଡ଼ିଓଟା ବି ଅଧା ଦେଖିଥିବ ସେଇ ଫାଷ୍ଟ ଫାଷ୍ଟ ଆମର ଯେଉଁ ବାଳକ କ ବିଭାଗ ହେଇଥିଲା ଆମେ ପାର୍ଟିସିପେଟ କରିଥିଲୁ ଆଉ ସେଠୁ ପ୍ରାଇଜ୍ ଫ୍ରାଇଜ୍ ଆଣିଲୁ ଆମେ ବି ହାଇ ଜମ୍ପ ଲଙ୍ଗ୍ ଜମ୍ପ ସର୍ଟ ଫୁଟ୍ ଡିସ୍କସ୍ ହେଇଥିଲା ସେ ଅବଶ୍ୟ ଭିଡ଼ିଓ କରିପାରିଲିନି ଆଉ ସେ ଭିଡ଼ିଓ ହେଇଥିଲେ କିନ୍ତୁ ଭଲ ହୁଅନ୍ତା କିନ୍ତୁ ଭିଡ଼ିଓ ହେଇପାରିଲାନି ଆଉ ଗୋଟେ ଜିନିଷ କହୁଛି ଏଠି ଭିଡ଼ିଓରେ ସେଇଟା ଯେଉଁମାନେ ବି ଦେଖୁଛ ସେମାନେ ବି ମାନେ ଗେସ୍ କରିବ ମାନେ ସେଟା ସେଟା ଭୁଲ ବି ଠିକ ବି ସେଟା କହିପାରିବ ଯେଉଁ ଆମର ଖେଳ ଫେଳ ହେଉଛି ଆମର ଯେଉଁଟାକି ବାଳକ କ ବିଭାଗ ଆମେ ଯାଇକି ସେଠି ଫେସ୍ କରିଲୁ ନା ଆଜି ବାଳକ କ ବିଭାଗ ଆଉ ଜୁନିୟର ପିଲା ବାଳକ ବିଭାଗ ମାନେ ସିନିୟର ପିଲା ସେଟା ପାର୍ଟିସିପେଟ କରନ୍ତି ଆଉ ପ୍ରାଇଜ୍ ବେଳେ ବାଳକ ବିଭାଗ କ'ଣ ଦେବା ଦରକାର ସେଟା କମେଣ୍ଟରେ ବି କହିବ ହେଲା ସେ ଆମକୁ ଯେଉଁ ଦେଇଥିଲେ ଆମେ ଯାଇକି ସେଠି ଗଲୁ ଭେଣୀଙ୍କର ଭେଣୀଙ୍କର ଟିକେ ମଜା ମଜା ଫଜା କଲୁ ଭେଣୀଙ୍କ ପାଖକୁ ଯାଇଥିଲୁ ନା
ଆଉ ମେକଅପ୍ ବକ୍ସ ଯେଟାକି ଜାମିତି ବାକ୍ସ କୁହନ୍ତି, ଲଙ୍ଗ୍ ଜାମ୍ପରେ ଜାମିତି ବାକ୍ସ ଦେଇଛନ୍ତି। କି କଥା ଏଇଗୁଡ଼ାକ, ଲଜ୍ଜାଜନକ କଥା ନା। ହଉ ଠିକ୍ ଅଛି, ଯାହା ହେଲେ ବି ଦେଇଛନ୍ତି ତ, କିନ୍ତୁ ସେଇଗା ଦେବା କଥା ନୁହେଁ। ବାଳକ କ ବିଭାଗ, ଯିଏ କି କଲେଜ ଫଲେଜ ପଢୁଥିବ ନା ବାଳକ, ଆଉ ସେଠାରେ ତାକୁ ଦେଲେ କେମିତି କେମିତି ଲାଗିବ, କେମିତି ଲାଗୁଥିବ। ପ୍ରାଇଜ୍ ଦେଲାବେଳେ ବି ଅନ୍ୟମାନେ ତ ଛୋଟ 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 ପିଲାକୁ ଯଦି ସେଗା ଦିଆଯାଏ ତ ମେ ବି ଭଲ ହୁଅନ୍ତା। ଅଙ୍କ କଷାରେ କ'ଣ ଦିଆହେଇଥିଲା ସେଟା ମନେ ପଡ଼ୁନି, ମୋର ବି ଥାଳି ପ୍ରାୟ ଦିଆ ହେଉଥିଲା କିନ୍ତୁ ମୋର ମନେ ପଡ଼ୁନି। ଗତକାଲି ଅବଶ୍ୟ ଭିଡ଼ିଓ କରିନି ପ୍ରାଇଜ୍ ଦେଲାବେଳେ, ଆମର ହିଁ ଦେଲେ ଯେଉଁ ବାଳକ କହିବା ଆମ ଘର ପାଖରେ ନି ଦେଇଛନ୍ତି। ଏଟା ଯେମିତି ନ ହୁଏ ନେକ୍ସଟ ଟାଇମ୍, ସେଟା ପାଇଁ ଭିଡ଼ିଓ ତ କରିଦେଇଛି, ଆଉ ତୁମେ କହିବ ନହେଲେ ଖରାପ ହେଇଛି ଭିଡ଼ିଓ କରିଦେଇଛି ପବ୍ଲିଶ କରିଦେଇ, ସେଟା ଭାବନି। ଯେମିତି ନେକ୍ସଟ ଟାଇମ୍ ସେମିତି ନ ହୁଏ।